ଜୟ ଜଗନ୍ନାଥ। ପ୍ରଥମ ଅଧ୍ୟାୟରେ ରଘୁ ହରଖିତ କଥାର ସବିଶେଷ ବିବରଣୀ ମୁଁ ଆପଣମାନଙ୍କୁ କହିଛି। ଇଏ ହଉଛି ରଘୁ ହରଖିତ ଭକ୍ତର ଦ୍ୱିତୀୟ ଅଧ୍ୟାୟ, ଦାଢ଼ତା ଭକ୍ତିର କଥା। ଯେତେବେଳେ ଗୋଟିଏ ମନୁଷ୍ୟ ପେଟରେ କପଟ ରଖି କୌଣସି କାମ କରେ, ସେ କେବେ ହେଲେ କୌଣସି କାମରେ କୃତକାର୍ଯ୍ୟ ହୁଏ ନାହିଁ। ଯିଏ ଭଗବାନଙ୍କୁ ଆତ୍ମସମର୍ପଣ କରିଦେଇଥାଏ, ଭଗବାନ ତା ବିପଦରେ ନିଶ୍ଚିତ ତାକୁ ରକ୍ଷା କରନ୍ତି, ତା ବିପଦରେ ଛିଡା ହୁଅନ୍ତି। ସେଇଭଳି ଘଟଣା ଘଟିଛି। ଲୋକେ କଣ କହିବେ, ଲୋକମାନେ ଆମକୁ ନିନ୍ଦା କରିବେ ଭାବି ଝିଅ ଅନ୍ନପୂର୍ଣ୍ଣାକୁ ଜାନି ଯୌତୁକ ଦେଇ, ଟଙ୍କା ପଇସା ସୁନା ଦେଇ, ରଘୁ ଅର୍ଖିତକୁ ଜୋଇଁ ବେଶରେ ସଜେଇ ତାକୁ ପଠେଇ ଦେଇଛନ୍ତି। ରଘୁ ଅର୍ଖିତ ନେଇକିରି ଆସୁଛି, କାରଣ କଲିକତାରୁ ପୁରୀକି ଚାଲିକି ଆସିବାକୁ ମାସେ ଟାଇମ ଦରକାର। ସେ ବାଟରେ ଚାଲି ଚାଲି ଆସୁ ଆସୁ ତେଣେ ତା ବାପା ଭାଇ ଦ୍ୱିତୀୟ ବର ଯାହାକୁ ନିର୍ବନ୍ଧ କରିଥିଲେ, ସେ ବହୁତ ଧନୀ ବ୍ୟକ୍ତି, ବହୁତ ବଳଶାଳୀ। ତାଙ୍କ ଘରେ କହିଦେଇଛନ୍ତି, ଦେଖ ତୁମର ବୋହୂକୁ ସେ ଭିକାରୀ ଧରିକି ଯାଉଛି। ତେଣୁ ସିଏ ରାଗରେ ବହୁତ ଗୁଡେ ସୈନ୍ୟ ସାମନ୍ତ ଧରି ପଛରେ ଗୋଡେଇ ଆସିଛି। ଅନ୍ନପୂର୍ଣ୍ଣା ଯେତେବେଳେ ପଛକୁ ଫେରି ଚାହିଁଛି, କହିଲେ, ସ୍ୱାମୀ, ଇଏ ତୁମକୁ ମାରି ମତେ ତୁମ ଠାରୁ ଛଡେଇକି ନେଇଯିବେ, ମୁଁ କଣ କରିବି? ତୁମେ ବ୍ୟସ୍ତ ହନି ଅନ୍ନପୂର୍ଣ୍ଣା, ଯାହାର ରକ୍ଷକ ଦାରୁ ବ୍ରହ୍ମ, ଯାହାର ରକ୍ଷକ ଜନାର୍ଦ୍ଦନ ହରି, ଏ ଛାର ସୈନିକ ମାନେ ଆମକୁ କଣ କରିବେ? ଯିଏ ମତେ ବିଷ ଜ୍ୱାଳାରୁ ରକ୍ଷା କରିଛନ୍ତି, ମୃତ୍ୟୁ ମୁଖରୁ ଯିଏ ମତେ ପୁଣି ବଞ୍ଚେଇଛନ୍ତି, ଯିଏ ତୁମକୁ ମୋ ସହିତ ଯୋଡିଛନ୍ତି, ଯିଏ ରାତାରାତି ଆଣି ତମ ଦୁଆରେ ମତେ ଥୋଇଛନ୍ତି, ସେ ଜନାର୍ଦ୍ଦନ ହରିକି ତୁମେ ଆତ୍ମସମର୍ପଣ ହାତ ଟେକି ଦିଅ, ସେ ନିଶ୍ଚିତ ଆମକୁ ସାହାଯ୍ୟ କରିବେ। ଏମାନେ ଆମର କିଛି କରିପାରିବେ ନାହିଁ। ଦେଖନ୍ତୁ କେତେ ଦୃଢତା ଭକ୍ତି, ସେଇଥିପାଇଁ ତା ନାଁ ହଉଛି ଦାଢତା ଭକ୍ତି। ତେଣୁ ସେଇ ସମୟରେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଜଗନ୍ନାଥଙ୍କୁ ଡାକିଛନ୍ତି, ହେ ପ୍ରଭୁ ଆର୍ତ୍ତତ୍ରାଣ, ହେ ପ୍ରଭୁ ବିପଦ ଭଞ୍ଜନ, ହେ ପ୍ରଭୁ ଜଗନ୍ନାଥ, ଆମକୁ ବିପଦ ମାଡି ଆସୁଛି, ଏଇନେ ସେମାନେ ଆମକୁ ମାରିଦେବେ। ରଖେ ହରି ମାରେ କିଏ? ଆପଣ ଯଦି ରଖିବେ, ସିଏ ଆମକୁ କେମିତି ମାରିପାରିବେ? ପ୍ରଭୁ, ଆପଣଙ୍କ ଉପରେ ଆମେ ନିର୍ଭର କରି ରାସ୍ତାରେ ଚାଲୁଛୁ। କିଛି ସମୟ ପରେ ସେ ଦି ଜଣ ଦେଖୁଛନ୍ତି, ଗୋଟିଏ କଳା ଘୋଡା ଆଉ ଧଳା ଘୋଡାରେ ଦି ଜଣ ସୈନିକ ବେଶରେ ଆସିକି ପହଞ୍ଚିଲେ। ତାଙ୍କୁ ପଚାରିଲେ, ତୁମେ ଏକୁଟିଆ କୁଆଡେ ଯାଉଛ? ଗୋଟେ ଯୌବନ ପ୍ରାପ୍ତ ସ୍ତ୍ରୀ କି ଧରି ତୁମେ ଏକୁଟିଆ ଚାଲି ଚାଲି କୁଆଡେ ଯାଉଛ? ନା ଆଜ୍ଞା, ଆମେ ଜଗନ୍ନାଥ ପୁରୀକୁ ଯାଉଛୁ। ଆମେ ସେଠି ରହି ଆମ ଜୀବନ କାଟିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଜଗନ୍ନାଥଙ୍କୁ ସ୍ତୁତି କରିବୁ, ଜଗନ୍ନାଥଙ୍କର ଅଭଡା ଖାଇବୁ, ଜଗନ୍ନାଥଙ୍କୁ ଦେଖି ଦେଖି ଆମର ଶେଷ ଜୀବନ ପର୍ଯ୍ୟନ୍ତ ଆମେ ସେଠି ହିଁ ରହିବୁ। କଣ କରିବୁ ଆଜ୍ଞା? ଦେଖନ୍ତୁ ପଛରେ କେମିତି ସୈନିକ ମାନେ ଆସୁଛନ୍ତି। ଇଏ ଧନିକ ବ୍ୟକ୍ତି ସବୁ ସୈନିକ ଧରିକି କିନ୍ତୁ ପଠେଇଛନ୍ତି ଆମକୁ ମାରିବା ପାଇଁ। ଆଚ୍ଛା, ତୁମେ ଆଗେ ଆଗେ ଚାଲ, ତୁମ ପଛେ ପଛେ ଆମେ ଦୁଇ ଜଣ ଘୋଡାରେ ଯାଉଛୁ। ତେଣୁ ନିର୍ଭୟ ହେଇ ରଘୁହରଖିତ ଅନ୍ନପୂର୍ଣ୍ଣାକୁ ଧରି ରାସ୍ତାରେ ଜଗନ୍ନାଥ ଆତ୍ମସମର୍ପଣ ଭାବରେ ଚାଲି ଚାଲି ଯାଉଛନ୍ତି, ଜଗନ୍ନାଥ ସ୍ତୁତି କରି କରି। ଯୋଉ ସୈନ୍ୟ ସାମନ୍ତ ଧରି ପଡୋଶୀ ରାଜ୍ୟର ବିବାହ କରିଥିବା ଦ୍ୱିତୀୟ ବରକୁ ସେ ଧରିକି ଆସୁଛନ୍ତି, ସେଇ ସମୟରେ ସେ ଦେଖୁଛନ୍ତି ଯେ କଣ ଲକ୍ଷ ଲକ୍ଷ ସୈନ୍ୟ, ସବୁତକ କଳା ଧଳା ଘୋଡା, ଚତୁର୍ଦିଗରେ ସବୁଆଡେ ଯୁଆଡେ ଚାହିଁଲେ କଳା ଧଳା ଘୋଡାରେ ସୈନ୍ୟ ସାମନ୍ତ ଘେରି ରହିଛନ୍ତି। ରଘୁ ଅରକ୍ଷିତ ଆଉ ଅନ୍ନପୂର୍ଣ୍ଣାକୁ ଚତୁଃପାର୍ଶ୍ୱରେ ଘେରିକି ରହିଛନ୍ତି ସୈନିକ ମାନେ। ଏମାନେ ତ ଆମକୁ ମାରିଦେବେ, ଆମର କମ ସୈନ୍ୟ, ଡରିକି ସେମାନେ ଫେରିକି ପଳେଇଛନ୍ତି। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। କିଛି ସମୟ ଦେଖିଲା ପରେ ରଘୁ ଅରକ୍ଷିତ ଯେତେବେଳେ ଦେଖୁଛି ସେ କଳା ଧଳା ଘୋଡାରେ ଆଉ ସୈନିକ ମାନେ ନାହାନ୍ତି, କି ପଛରୁ ଯୋଉ ସୈନିକ ମାନେ ଆସୁଛନ୍ତି ତାଙ୍କୁ ମାରିବା ପାଇଁ ସେମାନେ ମଧ୍ୟ ନାହାନ୍ତି, ଭଗବାନ ଉଦ୍ଦେଶ୍ୟରେ ପ୍ରଣିପାତ ଜଣେଇ ସ୍ୱାମୀ ସ୍ତ୍ରୀ ଚାଲି ଚାଲି ଆସି ପୁରୀରେ ପହଞ୍ଚିଛନ୍ତି। ପୁରୀର ଦକ୍ଷିଣ ଦ୍ୱାର ଆରୁଷରେ ଗୋଟିଏ ଆଳ ଘର କୁଡିଆ ଗୋଟେ କିଣିଛନ୍ତି। ଯୋଉ ଟଙ୍କା ପଇସା ଅନ୍ନପୂର୍ଣ୍ଣା ଆଣିଥିଲା, ସେଇ ପଇସାରେ ଗୋଟିଏ ଘର କିଣିଛନ୍ତି। ଏବେ ସିନା ଚତୁର୍ଦିଗରେ କୋଠା ଘର, ଇଏ 300 ବର୍ଷ ପୁରୁଣା କଥା, ସେତେବେଳେ ସବୁ ଚାଳ ଘର ହିଁ ଥିଲା। ଗୋଟିଏ ଚାଳ ଘର କିଣି ସେଠି ସ୍ୱାମୀ ସ୍ତ୍ରୀ ରହିଛନ୍ତି। ପ୍ରତିଦିନ ରଘୁ ଅରକ୍ଷିତ ଭିକ୍ଷା ମାଗି ଯାଏ, ଯାହା ସବୁ ଆଣେ ସ୍ତ୍ରୀ ଅନ୍ନପୂର୍ଣ୍ଣା ରାନ୍ଧି ଖୁସିରେ ସ୍ୱାମୀ ସ୍ତ୍ରୀ ଖାଇ ବଞ୍ଚନ୍ତି। ପ୍ରତିଦିନ ଭଗବାନଙ୍କର ସବୁ ନୀତିକାନ୍ତି ଦେଖନ୍ତି, ଭଗବାନଙ୍କୁ ସ୍ତୁତି କରନ୍ତି। ଗରୁଡ ଖୁମ୍ବ ପାଖରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହି ଜଗନ୍ନାଥଙ୍କୁ ଦର୍ଶନ କରି କୋଦଣ୍ଡ ନୃତ୍ୟ କରନ୍ତି। ହେ ପ୍ରଭୁ, ତୁମେ ହିଁ ଜଗତର ନାଥ ଜଗନ୍ନାଥ, ତୁମେ ହିଁ ବିପଦ ଭଞ୍ଜନ, ତୁମେ ହିଁ ଆର୍ତ୍ତତ୍ରାଣ ପ୍ରଭୁ, ଦିନ ଏକ ଶରଣ ଦୀନବନ୍ଧୁ ଦଇତାରୀ, ତୁମେ ହିଁ ସର୍ବେ ସର୍ବା ପ୍ରଭୁ। ଆଉ ଏ ଦୁନିଆରେ କିଛି ନାହିଁ ଆପଣଙ୍କ ଛଡା, ଆଉ ସବୁ ଏ ଦୁନିଆ ତୁଚ୍ଛ। ଏଭଳି ଜଗନ୍ନାଥଙ୍କୁ ସ୍ତୁତି କରନ୍ତି, ସବୁଦିନ ଦର୍ଶନ କରନ୍ତି, ଇଳିଲେ ଅବଢା ଖାଆନ୍ତି, ପଇସା ଥିଲେ ଅବଢା ଖାଆନ୍ତି, ନହେଲେ ତ ଭିକ୍ଷା ମାଗି ଆଣିକି ଯାହା କରେ ଅନ୍ନପୂର୍ଣ୍ଣା ରୋଷେଇ କରେ ଖାଆନ୍ତି। ରଘୁଅରକ୍ଷିତ ଭାରି ଦୟାବନ୍ତ, ତା ପାଖେ ପଇସା ନଥିଲେ ମଧ୍ୟ ସେ ସାଧୁ ସନ୍ଥ ସେବା କେବେ ହେଲେ ଛାଡେନି। ଯାହା ଯେତିକି ଆଣିଥିବ ସାଧୁ ସନ୍ତକୁ ସେ ଦୁଆରୁ ଫେରାନି, କାରଣ ସେ ଭାଗବତର ପନ୍ଥି ଜାଣିଛି। ଅତିଥି ଯାହା ଘରୁ ବାହୁଡେ ସେ ପ୍ରାଣୀ ପ୍ରେତ ମୁଖେ ପଡେ। ତେଣୁ ଯେକୌଣସି ଭିକାରୀ ବା ବ୍ରାହ୍ମଣ ବୈଷ୍ଣବ ଆସିକି ଯଦି ରଘୁଅରକ୍ଷିତକୁ ଅନ୍ନ ମାଗେ, ସେ ଯାହା ଥାଏ ତାଙ୍କୁ ସେ ପରସି ଦିଏ। ଦିନକର ଘଟଣା, 5-7 ଜଣ ସାଧୁ ବୁଲି ବୁଲି ଆସି ପହଞ୍ଚିଛନ୍ତି ଆନନ୍ଦ ବଜାରରେ। ସେଦିନ ଭଗବାନଙ୍କର ନୀତିକାନ୍ତି ବିଳମ୍ବ ହେଇଛି, ପ୍ରସାଦ ଉଠି ନାହିଁ, ପ୍ରଥମ ଭୋଗ ମଧ୍ୟ ଉଠି ନାହିଁ। ପଣ୍ଡା ଜଣେ କହିଲେ, ତୁମେ ଯଦି ଏତେ ଭୋକ ତୁମକୁ ହଉଛି, ଏଇ ଦକ୍ଷିଣ ପାରୁଶରେ ରଘୁଅରକ୍ଷିତ ଅଛନ୍ତି, ତମେ ତାଙ୍କ ଦୁଆରକୁ ଯାଅ, ସେ ତମକୁ କେବେ ଫେରେଇବେନି, ତୁମକୁ ନିଶ୍ଚିତ ସେ ଖାଦ୍ୟ ଦେବେ, ତୁମେ ଖାଇକି ଆସିବ। ଯେତେବେଳେ ସାଧୁ ମାନେ ଯାଇଛନ୍ତି, ଏଇଟା ରଘୁଅରକ୍ଷିତ ଘର କି? ରଘୁଅରକ୍ଷିତ ଦୁଆରେ ବସିଥିଲେ। ଆଜ୍ଞା ହଁ, ମୁଁ ରଘୁଅରକ୍ଷିତ କହିକି ସାଧୁ ମାନଙ୍କର ଗୋଡ ତଳେ ପଡିଯାଇଛି। ସାଧୁ ମାନଙ୍କୁ ପ୍ରଣିପାତ ଜଣେଇଛନ୍ତି, କହିଛନ୍ତି ଆଜ୍ଞା କି ସେବା ମୁଁ ଆପଣଙ୍କର କରିପାରିବି? କହିଛନ୍ତି ରଘୁଅରକ୍ଷିତ, ଆମେ ତୁମକୁ ଅନ୍ନ ଖାଇବାକୁ ମାଗୁଛୁ, ଆମେ ଭୋକରେ ପୀଡିତ ଅଛୁ। ଠିକ ଅଛି ଆଜ୍ଞା, ଆପଣଙ୍କୁ ମୁଁ ନିଶ୍ଚିତ ଅନ୍ନ ବ୍ୟଞ୍ଜନ ରାନ୍ଧି ପରସିବି, କିଛି ବ୍ୟସ୍ତ ହୁଅନ୍ତୁନି। ଆପଣ ଆଉ କଣ ନିତ୍ୟକର୍ମ ସାରିକି ଆସନ୍ତୁ, ମୁଁ ମୋ ସ୍ତ୍ରୀ ଅନ୍ନପୂର୍ଣ୍ଣାକୁ କହିବି, ସେ ରୋଷେଇବାସ କରିବ, ଆପଣଙ୍କୁ ନିଶ୍ଚିତ ମୁଁ ଆଜି ଖାଇବାକୁ ଦେବି, ମୋ ଘରୁ କୌଣସି ଅତିଥିକୁ ମୁଁ ଫେରେଇବିନି। ଏଣେ ସାଧୁଙ୍କର କଥା ରଖିବା ପାଇଁ ରଘୁଅରକ୍ଷିତ ସିନା କହିଦେଲେ, ଘରେ କିଛି ନାହିଁ। ପୂର୍ବ ଦିନଠୁ ମଧ୍ୟ ସେ ଭିକ୍ଷା ମାଗିବାକୁ ଯାଇନାହାନ୍ତି। କହିଲେ ଅନ୍ନପୂର୍ଣ୍ଣା କଣ କରିବା, ସାଧୁ ଆଜି ଆମ ଦୁଆରରୁ ଫେରିଯିବେ, ଆମେ ନର୍କରେ ପଡିବା, କଣ କରିବା? ଆଜି ଅତିଥି ଏତେ ବଡ ସାଧୁ 7 ଜଣଙ୍କୁ ଆମେ ଆଜି ଦୁଆରୁ ଫେରେଇବା, କଣ କରିବା? ସ୍ୱାମୀ ସ୍ତ୍ରୀ ବସିକି ବିଚାର କରୁଛନ୍ତି। ଅନ୍ନପୂର୍ଣ୍ଣା କହୁଛନ୍ତି, ହେ ପ୍ରଭୁ ଗୋଟିଏ କାମ କରନ୍ତୁ। ନା କଣ ଅନ୍ନପୂର୍ଣ୍ଣା? ନା ମୋର ଯୋଉ ଯାହା ମୋର ପାଖେ ସୁନା ଗହଣା ଅଛି ଆକୁ ନେଇଯାଆନ୍ତୁ, ମହାଜନ ଘରେ ବନ୍ଧକ ରଖି ତାଙ୍କଠୁ କିଛି ପଇସା ଆଣିବେ, ଆମେ ସାଧୁ ସେବା କରିଦବା। ରଘୁଅରକ୍ଷିତ କହିଛନ୍ତି, ଅନ୍ନପୂର୍ଣ୍ଣା ତୁମେ କଣ ପାଗଳ ହେଇଗଲ? ମୁଁ ଯଦି ଏଇ ସୁନା ଗହଣା ଧରିକି ଯିବି, ମୁଁ ଗୋଟେ ଭିକାରୀ, ସେଇ ମହାଜନ ଭାବିବ ମୁଁ ଚୋରି କରିକି କୋଉଠୁ ନେଇଛି, ଚୋରର ଆଖ୍ୟା ମତେ ଦବ, ମୁଁ ଅପମାନ ପାଇବି। ସୁନା ଗହଣା ମୁଁ ନେଇକିରି ଯିବି ନାହିଁ। ଗୋଟେ କାମ କର, ତୁମେ ଏଇ ସୁନା ଗହଣା ତକ ନେଇକି ଯାଅ, କାରଣ ତୁମେ ପିନ୍ଧିଥିବାର କିଛି ଲୋକ ଦେଖିଛନ୍ତି। ତୁମେ ଏଇ ସୁନା ଗହଣା ତକ ନେଇକିରି ଯାଅ, ମହାଜନ ଘରେ ବନ୍ଧକ ସୂତ୍ରକୁ ପକେଇଦବ, କିଛି ଟଙ୍କା ତାଠୁ ଆଣିବ, ଆମେ ସାଧୁ ସେବା କରିଦବା। ଅନ୍ନପୂର୍ଣ୍ଣା ଦେଖିବାକୁ ଦିବ୍ୟ ସୁନ୍ଦରୀ। ସେ ଯାଇ ମହାଜନ ଘରକୁ ଯାଇଛି, ମହାଜନକୁ ଅନୁରୋଧ କରିଛି, ମହାଜନେ ତୁମେ ଏତିକି ଗହଣା ମୋର ରଖି ମତେ 500 ମୁଦ୍ରା ଦିଅ। ଯେତେବେଳେ ମହାଜନଙ୍କର ଆଖି ପଡିଛି, ଲୋଲୁପ ଦୃଷ୍ଟି ପଡିଛି ଅନ୍ନପୂର୍ଣ୍ଣା ଉପରେ, ସେ କହିଛନ୍ତି, ସୁନ୍ଦରୀ ତୁମର ସୁନା ଗହଣା ମୋର କିଛି ଆବଶ୍ୟକ ନାହିଁ, ମୁଁ ତୁମକୁ 500 ଟଙ୍କା କଣ ଅଧିକା ମାଗିଲେ ବି ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ ମୁଁ ଦେବି। ନା କଣ ଆଜ୍ଞା, ସେ ସର୍ତ୍ତ କଣ? ନା ତୁମେ ମୋ ଟଙ୍କା ବଦଳରେ ମତେ ରତିଦାନ ଦବ। କହିଲେ ଠିକ ଅଛି, ମୁଁ ତ ନିଜ ଇଚ୍ଛାରେ କିଛି କରିପାରିବିନି, ମୋ ସ୍ୱାମୀ ହଉଛନ୍ତି ମୋ ପାଇଁ ଭଗବାନ, ମୁଁ ସ୍ୱାମୀଙ୍କଠୁ ଯାଉଛି ଅନୁମତି ନେଇକି ଆସିବି, ଯଦି ମୋ ସ୍ୱାମୀ ଅନୁମତି ଦେବେ ତାହେଲେ ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି। ପୁଣି ଅନ୍ନପୂର୍ଣ୍ଣା ଫେରି ଆସିଛନ୍ତି, ସ୍ୱାମୀ କି ପଚାରିଛନ୍ତି, ହେ ପ୍ରଭୁ, ହେ ମୋର ସ୍ୱାମୀ, ମୁଁ କଣ କରିବି? ମହାଜନ କହୁଛନ୍ତି ତୋ ସୁନା ଗହଣା ମୋର ଦରକାର ନାହିଁ, ତୁ ପଇସା ନେଇଯା, ଯେତେ ଦରକାର ତୁମେ ପଇସା ନିଅ, କିନ୍ତୁ ତୁମେ ମତେ ରତିଦାନ ଦବ। ରଘୁଅରକ୍ଷିତ ବୁଝେଇକି ଅନ୍ନପୂର୍ଣ୍ଣାଙ୍କୁ କହିଛି, ଦେଖ ଅନ୍ନପୂର୍ଣ୍ଣା, ଏ ପଞ୍ଚଭୌତିକ ଶରୀର ଦିନେ ଦିନେ ମାଟିରେ ମିଶିବ, ମୁଠାଏ ପାଉଁଶ ହବ, କିନ୍ତୁ ଅତିଥି ଯଦି ଘରୁ ଫେରିକି ଯିବେ ଆମେ ନର୍କରେ ପଡିବା। ସାଧୁ ମାନଙ୍କୁ ଦୁଆରୁ କେବେ ହେଲେ ଫେରେଇବା ଉଚିତ ନୁହଁ। ତୁମେ ସେ ଧନିକ କଥାରେ, ସେ ମହାଜନ କଥାରେ ତୁମେ ରାଜି ହେଇଯା। ଅନ୍ନପୂର୍ଣ୍ଣା ପୁଣି ଫେରି ଯାଇଛି ମହାଜନ ପାଖକୁ, କହିଛନ୍ତି ମହାଜନେ ମୋ ସ୍ୱାମୀ ଅନୁମତି ଦେଲେ, ଆପଣଙ୍କର କାମନା ଆପଣ ପୂରଣ କରନ୍ତୁ, କିନ୍ତୁ ମତେ ଶୀଘ୍ର ଟଙ୍କା ଦିଅନ୍ତୁ, ବିଳମ୍ବ ହେଇଯାଉଛି, ମୁଁ ସାଧୁ ସେବା କରିବି। ମହାଜନ ଟଙ୍କା ଗଣି ଦେଇଛି, ଅନ୍ନପୂର୍ଣ୍ଣା ଧରି ସେ ଟଙ୍କାକୁ ଆସିଛନ୍ତି। ରଘୁଅରକ୍ଷିତ ଜଲ୍ଦି ଜଲ୍ଦି ସଉଦା ପତ୍ର କିଣିକି ଆଣିଛି, ପୁଣି ସବୁ ନେଇ ଗୋଟେ ପଣ୍ଡାକୁ ଦେଇଛନ୍ତି, ଯୋଉମାନେ କି ରୋଷେଇ କରନ୍ତି, ସୁଆର ପଣ୍ଡା। କହିଛନ୍ତି ପଣ୍ଡା ଗୋସାଇଁ, ତୁମେ ମୁଁ 7 ଜଣ ସାଧୁ ସେବା କରିବି, ମୋ ଘରେ ଏତେ ଜିନିଷ ମୁଁ କରିପାରିବିନି, ଆପଣ ଭଲ ଭଲ ଜଗନ୍ନାଥଙ୍କୁ ଭୋଗ କରିବେ, ଗୋପାଳ ବଲ୍ଲଭ, ପୁଣି ଭଲ ଖେଚଡି, ଡାଲି, ଅନ୍ନ ସବୁ ସାଧୁ ପାଇଁ ମୁଁ ଯେତିକି ବରାଦ ଦଉଛି ତକ ଆପଣ ଭୋଗ ଲଗେଇବେ, ସାଧୁ ମାନେ ଆସି ଏଠି ବସି ପନ୍ତି କରିବେ। ପଇସା ଦେଖି ସୁଆର ଖୁସି ହେଇଯାଇଛି। ରଘୁଅରକ୍ଷିତ ଯୋଉ ଯୋଉ ବ୍ୟଞ୍ଜନ କରିବା ପାଇଁ କହିଛନ୍ତି ସବୁ ସୁନ୍ଦର ଭାବରେ ପିଠା ପଣା ପୁଳି ରୁଚି ସବୁ କରିଦେଇଛନ୍ତି, ସାଧୁ ସେବା ସେ କରିଛନ୍ତି। ଏଣେ ଅନ୍ନପୂର୍ଣ୍ଣା କହିଛନ୍ତି, ମହାଜନେ ତୁମେ ଯଦି ମୋ ପାଖକୁ ଆସିବ ରାତି ପହରକ ପରେ ଆସିବ, ଗୋଟେ ପହର 4 ଘଡି। ସବୁ କାମ ସରିଲା, ସାଧୁ ସେବା ସରିଲା, ରାତି ଆସି ପହଞ୍ଚିଲା। ରଘୁଅରକ୍ଷିତ କହୁଛନ୍ତି ଅନ୍ନପୂର୍ଣ୍ଣାକୁ, ଅନ୍ନପୂର୍ଣ୍ଣା ଦେଖ ତୁମେ ମତେ ଯୋଉ ଭଳି ସେବା କର, ମତେ ଯୋଉ ଭଳି ଆତ୍ମତୃପ୍ତି କରିଦିଅ, ସେ ମହାଜନକୁ ମୋଠୁ ଅଧିକ ଆତ୍ମତୃପ୍ତି କରେଇବ। ଅନ୍ନପୂର୍ଣ୍ଣା ପଚାରିଛନ୍ତି କାହିଁକି? ନା ସିଏ ଆଜି ଆମର ଧର୍ମ ରକ୍ଷା କରିଦେଇଛନ୍ତି। ଠିକ ଅଛି ସ୍ଵାମୀ। ରଘୁ ଅରକ୍ଷିତ କହିଲେ, ଦେଖ ମୁଁ ବାହାରେ ଶୋଇପଡୁଛି, ମୁଁ ବାହାରେ ଅଛି, ତୁମେ କବାଟ ମେଲା କରି ଖଟ ଉପରେ ବସିଥା। ଅନ୍ନପୂର୍ଣ୍ଣା କବାଟ ମେଲା କରି ଖଟ ଉପରେ ବସିଛନ୍ତି। ରାତି ପହରକ ପରେ, କାରଣ ଯାହାକୁ କାମ ନିଶା ଘାରେ ତାକୁ ଆଉ କୌଣସିରେ ମନ ଲାଗେ ନାହିଁ। ସର୍ବନାଶ ଯାହାର ହବାକୁ ଥିବ ତାକୁ କାମ ନିଶା ଘାରେ। କିନ୍ତୁ ଏଇଠି ଗୋଟେ ବିଚିତ୍ର ବିଡମ୍ବନା ଘଟିଛି। ପୂର୍ବ ଜନ୍ମରେ ସେ ମହାଜନର ବହୁତ ପୁଣ୍ୟ ଫଳ ଥିଲା, କାରଣ ସେ ଯେତେବେଳେ ଆସି କବାଟରେ କର ମାରିଛି, ସୁନ୍ଦରୀ କବାଟ ଖୋଲ। ଅନ୍ନପୂର୍ଣ୍ଣା କହିଛନ୍ତି, ମହାଜନେ କବାଟ ଖୋଲା ଅଛି, ଆପଣ ଭିତରକୁ ଆସନ୍ତୁ। ଯେତେବେଳେ ସେ ଦେଖିଦେଇଛି ଯେ ମୁଁ ଏ କଣ ଦେଖୁଛି, ସ୍ୱୟଂ ଜଗନ୍ନାଥ ଲକ୍ଷ୍ମୀ କି କୋଳରେ ଧରିକି ବସିଛନ୍ତି। ନା ତାଙ୍କର ମଧ୍ୟ ଲକ୍ଷ୍ମୀଙ୍କର ଆଉ ଗୋଟିଏ ନାମ ଅନ୍ନପୂର୍ଣ୍ଣା। ସ୍ୱୟଂ ଜଗନ୍ନାଥ କୋଟି କୈବଲ୍ୟନାଥ ସେ ଅନ୍ନପୂର୍ଣ୍ଣାକୁ କୋଳରେ ଧରିକି ବସିଛନ୍ତି। ଏ ଧନିକ ବ୍ୟକ୍ତି ଦେଖୁଛି, ସେ କିଙ୍କର୍ତ୍ୟ ବିମୂଢ ହେଇଯାଇଛି। ମୁଁ କଣ କଲି? ମୋ ମାକୁ ମୁଁ କାମ ଭିକ୍ଷା ମାଗିଲି? ଛି, ମୋ ଜୀବନ କେତେ ବଡ ପାପ କରିଛି, ମୁଁ କେତେ ବଡ ଅନିଷ୍ଟ କରିବାକୁ ଯାଉଥିଲି। ତେଣୁ ତାର ଚର୍ମ ଆଖିରେ ସେ ଆଜି ଜଗନ୍ନାଥଙ୍କୁ ଦେଖୁଛି, ତାର କେତେ ପୁଣ୍ୟ ଫଳ। ଯାଇ ଅନ୍ନପୂର୍ଣ୍ଣାର ଗୋଡ ତଳେ ପଡିଯାଇଛି। ମା, ପିଲା ଯେପରି ପେଟରେ ରହିକି ମାକୁ ନାତ ମାରେ, ମା ହସି ହସି ସହିଯାଏ, ମୋ ଭୁଲ ତୁମେ କ୍ଷମା କରିଦିଅ, ମୁଁ ତୁମର ପୁଅ, ତୁମେ ମୋର ମା, ମୋର ପାପ ମନୋବୃତ୍ତି ଆସିଥିଲା, ମୋ ମା ପ୍ରତି ମୁଁ ଅନ୍ୟାୟ କରିବାକୁ ଯାଉଥିଲି, ମା ତୁମେ ମତେ କ୍ଷମା କରିଦିଅ, ମୁଁ ତୁମର ପୁତ୍ର, ତୁମେ ମୋର ମା। ଅନ୍ନପୂର୍ଣ୍ଣା କିଛି ବୁଝି ପାରୁନାହାନ୍ତି। ଅନ୍ନପୂର୍ଣ୍ଣା ବି ଜାଣି ପାରୁନାହାନ୍ତି ଯେ ମତେ ଜଗନ୍ନାଥଙ୍କ କୋଳରେ ମୁଁ ବସିଛି। କିନ୍ତୁ ଧନିକ ଦେଖୁଛି ଜଗନ୍ନାଥ କୋଳରେ ଅନ୍ନପୂର୍ଣ୍ଣା ବସିଛନ୍ତି। ରଘୁ ଅରକ୍ଷିତ ଇତ୍ୟବସରେ ପାହାନ୍ତିଆ ହେଇଯାଇଛି। ରଘୁ ଅରକ୍ଷିତ ଆସିଛନ୍ତି, ଆରେ ଇଏ କଣ, ମୁଁ କଣ ଦେଖୁଛି? ଏ ମହାଜନେ କଣ ମୋ ସ୍ତ୍ରୀର ପାଦ ଦିଟାକୁ ଧରିକି ପଡିଛନ୍ତି? ହେଲେ ମହାଜନେ, ତୁମେ ତ ପଇସା ଦେଇଥିଲ, ଆମ କାର୍ଯ୍ୟକୁ ସଫଳ କଲ, ତୁମେ ପୁଣି ମୋ ସ୍ତ୍ରୀର ଗୋଡ ଧରିକି କଣ ପଡିଛ, କଣ କାନ୍ଦୁଛ, କଣ ହେଇଛି? ସେ କହୁଛନ୍ତି କାନ୍ଦି କାନ୍ଦି, ପ୍ରଭୁ ଆପଣ ସାକ୍ଷାତ ହଉଛନ୍ତି ଦେବଙ୍କର ଅଂଶ, ଇଏ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ, ଆପଣ ଦି ଜଣ ହଉଛନ୍ତି ଲକ୍ଷ୍ମୀ ନାରାୟଣ। ମୋର ପାପ ମନୋବୃତ୍ତି ଆସିଥିଲା, ମୁଁ କେତେ ପାପ କରିବାକୁ ଯାଉଥିଲି, ମତେ ମା କ୍ଷମା ନଦେଲା ପର୍ଯ୍ୟନ୍ତ ମୁଁ ତାଙ୍କ ପାଦ ଛାଡିବିନି। ଅନ୍ନପୂର୍ଣ୍ଣା କହିଛନ୍ତି, ମହାଜନେ ମୁଁ ତୁମକୁ କ୍ଷମା କରିଦେଲି, ତୁମେ ଉଠ। ତାପରେ ମହାଜନ ଜଗନ୍ନାଥଙ୍କୁ ସ୍ତୁତି କରି କରି, ପ୍ରଭୁ ଆଜି କଣ ପୂର୍ବ ଜନ୍ମରେ ମୋର ପୁଣ୍ୟ ଫଳ ଥିଲା ଯେ ଆଜି ଅନ୍ନପୂର୍ଣ୍ଣାଙ୍କ ମାଧ୍ୟମରେ ମୁଁ ସ୍ୱୟଂ ଆପଣଙ୍କୁ ଦେଖିଲି। ଆପଣ ସେ ଅନ୍ନପୂର୍ଣ୍ଣା ନୁହଁ, ସେ ଆପଣଙ୍କର ଲକ୍ଷ୍ମୀ। ବହୁତ ମନ ଆନନ୍ଦରେ ଜଗନ୍ନାଥଙ୍କୁ ଦର୍ଶନ କରିଛି, ଆଖି ପବିତ୍ର ହେଇଯାଇଛି। ପୁଣି ଜଗନ୍ନାଥ ମନ୍ଦିର ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଅତି ଆନନ୍ଦରେ ଜଗନ୍ନାଥଙ୍କୁ ସ୍ତୁତି କରି କରି ଧନିକ ଫେରି ଯାଇଛନ୍ତି। ରଘୁ ଅରକ୍ଷିତ କହୁଛନ୍ତି, ଅନ୍ନପୂର୍ଣ୍ଣା, ଯାହାର ହରି ସହାୟ ତାକୁ କିଏ ବା କଣ ତାର କ୍ଷତି ପହଞ୍ଚେଇ ପାରିବ? ଏ ସାରା ଜଗତରେ ମଣିଷ ମାନେ କିବା ଚାର ତାର କି ଅନିଷ୍ଟ କରିପାରିବେ? ଯାହାର ରକ୍ଷକ ପ୍ରାଣବନ୍ଧୁ, ଦୀନବନ୍ଧୁ, ଦୁଃଖୀ ବନ୍ଧୁ, ତାକୁ ଏ ଜନସମାଜ କଣ ତାର କ୍ଷତି ପହଞ୍ଚେଇ ପାରିବ? ତେଣୁ ଅବଶିଷ୍ଟ ଜୀବନ ରଘୁ ଅରକ୍ଷିତ ଆଉ ଅନ୍ନପୂର୍ଣ୍ଣା ଦକ୍ଷିଣ ଦ୍ୱାର ପାରୁସରେ ରହି ଜଗନ୍ନାଥଙ୍କୁ ଦର୍ଶନ କରି, ଜଗନ୍ନାଥଙ୍କୁ ସ୍ତୁତି କରି, ଅବଢା ଖାଇ ତାଙ୍କ ଶେଷ ପରାୟଣ ଘଟିଛି। ଏବେ ବି ବିଦ୍ୟମାନ ପଶ୍ଚିମ ଦ୍ୱାର ପଟେ ଗଲେ ଗୋଟେ ଛୋଟିଆ ମନ୍ଦିର ରଘୁ ଅରକ୍ଷିତର ଆପଣ ମାନେ ଦେଖିବାକୁ ପାଇବେ। ଜଗନ୍ନାଥ ମନ୍ଦିର ତ କଣ ବା ନାହିଁ, 14 ଭୁବନର କର୍ତ୍ତା ସେ ମନ୍ଦିର ଭିତରେ କଣ ବା ନାହିଁ। କିମାଶ୍ଚର୍ଯ୍ୟ ଜଗନ୍ନାଥ, ଆମେ ଜଗନ୍ନାଥଙ୍କୁ କିଛି ବି ଜାଣିନେ, ତାଙ୍କର ଅଣୁପ୍ରମାଣ କିଛି ବି କଥା ଆମେ ଜାଣିପାରିନେ। ଏତିକି କହି ରଘୁ ଅରକ୍ଷିତର ଦ୍ୱିତୀୟ ଅଧ୍ୟାୟ ମୁଁ ସମାପନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।